ମନଶ୍ରୀ ଦେବୀଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ପଶ୍ଚିମ ଓଡ଼ିଶାର ମହାପ୍ରଭୁ ନରସିଂହଦେବଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଉତ୍ସବ ଦିବସର ଶୁଭ ଅବସରରେ ଏ ଯେଉଁ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ଆମର ଏହି ବରଗଡ଼ଠାରେ ଆରମ୍ଭ କରାଯାଇଛି ଆଉ ଏହି ଶୁଭ ଅବସରରେ ଆଜି ସଭାମଞ୍ଚରେ ଉପସ୍ଥିତ ଥିବା ନୂତନ ଭାବରେ ଦାୟିତ୍ୱ ନେଇଥିବା ଏକ ଜନତାଙ୍କର ଲୋକପ୍ରିୟ ସରକାର ଏବଂ ସେ ସରକାରର ଆଜି ଦାୟିତ୍ୱ ନେଇଥିବା ଏ ଅଞ୍ଚଳର ଜଣେ ଲୋକପ୍ରିୟ ନେତା ତଥା ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହ ଦେଉ ମହାଶୟ ଆଜି ମଞ୍ଚରେ ବସିଥିବା ବରଗଡ଼ର ପ୍ରିୟ ସାଂସଦ ତଥା ସାରା ଓଡ଼ିଶାର ଜଣେ ବିଶିଷ୍ଟ କୃଷକ ନେତା ହିସାବରେ ଆଜି ସମସ୍ତଙ୍କର ଲୋକପ୍ରିୟ ହୋଇପାରିଥିବା ଆମର ବରଗଡ଼ର ସାଂସଦ ପ୍ରଦୀପ ପୁରୋହିତ ମହାଶୟ ବରଗଡ଼ର ଲୋକପ୍ରିୟ ବିଧାୟକ ଶ୍ରୀ ଅଶ୍ୱନୀ ଷଡ଼ଙ୍ଗୀ ମହାଶୟ ବିଜେପୁରର ବିଧାୟକ ସନତ ଗର୍ଦିଆ ମହାଶୟ ଭଟ୍ଲିର ଯୁବ ବିଧାୟକ ବିରାଶିଷ ଆଚାର୍ଯ୍ୟ ମହାଶୟ ପ୍ରତାପଗଡ଼ ମାଧ୍ୟମର ବିଧାୟକ ନିହାର ମହାନନ୍ଦ ମହାଶୟ ଆଦିଜି ପଶ୍ଚିମ ଓଡ଼ିଶାର ଦାୟିତ୍ୱ ନେଇଥିବା ଆମ ଆଦିଜି ଶ୍ରୀକାନ୍ତ କୃଷ୍ଟି ମହାଶୟ ଜିଲ୍ଲାପାଳ ଆଦିତ୍ୟ ଗୋୟଲ ମହାଶୟ ପୂର୍ବତନ ସାଂସଦ ପ୍ରଭାସ ସିଂହ ମହାଶୟ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଗୋପାଳନନ୍ଦ ସାହୁ ମହାଶୟ ଏବଂ ପଦମପୁରର ବିଧାୟକ ଆଜି ଲଢ଼ିଥିବା ଶ୍ରୀ ଗୋବର୍ଦ୍ଧନ ଭୋଇ ମହାଶୟ ସମ୍ବଲପୁର ବେଙ୍ଗାଲୁରୁ ଲଢ଼ିଥିବା ଏବଂ ପୂର୍ବତନ ବିଧାୟକ ଏ ଜିଲ୍ଲାର ଦାୟିତ୍ୱ ନେଇଥିବା ନବୀନ ନାୟକ ମହାଶୟ ମିଲ୍କ ୟୁନିୟନ ସୋସାଇଟିର ସଭାପତି ସୁରେଶ୍ୱର ଶତପଥୀ ମହାଶୟ ଏବଂ ଆଉ ଜଣେ ଏ ବରଗଡ଼କୁ ଭଲ ପାଉଥିବା ସମାଜସେବୀ ହିସାବରେ କାମ କରୁଥିବା ଡକ୍ଟର ମୁରଲୀ କ୍ରିଷ୍ଣା ମହାଶୟ ପଞ୍ଚାୟତରେ ଥିବା ଅନ୍ୟାନ୍ୟ ଅତିଥିବୃନ୍ଦ ଏଠି ଉପସ୍ଥିତ ଥିବା जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।